ଜୟ ଜଗନ୍ନାଥ। ଆଜିର ବିଷୟ ଗଣିତ କୁହୁକ, ଚତୁର୍ଥ ଶ୍ରେଣୀ, ଏଲୋ ନମ୍ବର 5, ଏଲୋ ନମ୍ବର ଏମ୍ 421। ଶିକ୍ଷଣ ଫଳାଫଳ: ସଂଗୃହୀତ ତଥ୍ୟକୁ ସାରଣୀ ଓ ଚିତ୍ରଲେଖରେ ପ୍ରକାଶ କରିବେ ଓ ସେଗୁଡ଼ିକୁ ବ୍ୟାଖ୍ୟା କରିବେ। ପ୍ରେଜେଣ୍ଟେଡ଼ ବାଇ ତ୍ରିଲୋଚନ ନାୟକ, ମାର୍ଶାଘାଇ ବ୍ଲକ। ଶିକ୍ଷଣ ଉଦ୍ଦେଶ୍ୟ ଆମର ତିନୋଟି ରହିଛି। ପ୍ରଥମ, ତଥ୍ୟ ଜାଣିବା ଓ ତହିଁରୁ ସିଦ୍ଧାନ୍ତ କରିବା। ଦ୍ୱିତୀୟ, ଚିତ୍ରଲେଖକୁ ଦେଖି ଉତ୍ତର କହିବା ଓ ଲେଖିବା। ତୃତୀୟ, ଟାଲି ଚିହ୍ନକୁ ଗଣି ସାରଣୀ ପୂରଣ କରିବା। ଚତୁର୍ଥ, ସାରଣୀର ସଂଖ୍ୟାକୁ ନେଇ ଚିତ୍ରଲେଖ ତିଆରି କରିବା। ଶିକ୍ଷଣ କାର୍ଯ୍ୟ 1: ଶିକ୍ଷକ ଶ୍ରେଣୀର ପିଲାମାନଙ୍କୁ ଚାରି ଦଳରେ ବିଭକ୍ତ କରି ଉକ୍ତ ଲେଖଚିତ୍ର ପ୍ରଦାନ କରିବେ। ନିମ୍ନ ପ୍ରଶ୍ନଗୁଡ଼ିକର ଉତ୍ତର କହି ଓ କହିବେ ଓ ଲେଖିବେ। ଗୋଟିଏ ଚିଡ଼ିଆଖାନାରେ ଥିବା ପଶୁ ସଂଖ୍ୟା ପାର୍ଶ୍ୱ ଚିତ୍ରରେ ଦିଆଯାଇଛି। ପିଲାମାନେ ଦେଖ, ଏଠି ଗୋଟେ ଚିତ୍ର ଅଛି। ଏଥିରେ ଏକ୍ସ ଅକ୍ଷରେ ପଶୁମାନଙ୍କର ନାମ ଏବଂ ୱାଇ ଅକ୍ଷରେ ପଶୁମାନଙ୍କ ସଂଖ୍ୟା। ଏଥିରେ ଜେବ୍ରା ଅଛନ୍ତି ତିନୋଟି, କୁକୁର ଅଛନ୍ତି ଦୁଇଟି ଏବଂ ହାତୀ ଅଛନ୍ତି ପାଞ୍ଚଟି। ପ୍ରଶ୍ନ କ, ଲେଖଚିତ୍ରରେ କେଉଁ ପଶୁ ସଂଖ୍ୟା ସର୍ବାଧିକ? ପିଲାମାନେ କହିବେ, ହାତୀ ସଂଖ୍ୟା ସର୍ବାଧିକ। କେଉଁ ପଶୁମାନଙ୍କ ସଂଖ୍ୟା ସର୍ବନିମ୍ନ? କୁକୁରଙ୍କ ସଂଖ୍ୟା ସର୍ବନିମ୍ନ। କେଉଁ ପଶୁମାନଙ୍କ ସଂଖ୍ୟା ତିନୋଟିରୁ ଅଧିକ? ହାତୀମାନଙ୍କ ସଂଖ୍ୟା ତିନୋଟିରୁ ଅଧିକ। ଚିତ୍ରଲେଖରୁ କୁକୁର ସଂଖ୍ୟା କେତୋଟି? ନା, ଦୁଇଟି। ଶିକ୍ଷଣ କାର୍ଯ୍ୟ 2: ଶିକ୍ଷକ ସାରଣୀ ଦେଇ ଟାଲି ଚିହ୍ନକୁ ଗଣି ସାରଣୀ ପୂରଣ କରିବାକୁ କହିବେ। ଗୋଟିଏ ଦୋକାନରେ 7 ଦିନରେ ବିକ୍ରି ହୋଇଥିବା କଣ୍ଢେଇର ପରିମାଣ ଟାଲି ଚିହ୍ନରେ ଦିଆଯାଇଛି। ବାର ଗୁଡ଼ିକର ନାମ ରବିବାର, ସୋମବାର। ବିକ୍ରି ହୋଇଥିବା କଣ୍ଢେଇର ସଂଖ୍ୟା ଟାଲି ଚିହ୍ନରେ। ଏଠି ପିଲା ଦେଖ, ଏବଂ ଟାଲି ଚିହ୍ନରେ ପ୍ରକାଶ କରାଯାଇଛି ବିକ୍ରି ହୋଇଥିବା କଣ୍ଢେଇ ସଂଖ୍ୟା ଏବଂ ପାଞ୍ଚଟି କଣ୍ଢେଇ ପାଇଁ ଗୋଟିଏ ଟାଲି ଚିହ୍ନ ଚିତ୍ର ଦେଲେ ଆବଶ୍ୟକ ଟାଲି ଚିହ୍ନ ସଂଖ୍ୟା କେତେ ହେବ? ଆଉ ରବିବାର ପିଲେ ଦେଖ, ବିକ୍ରି ହୋଇଥିବା କଣ୍ଢେଇର ସଂଖ୍ୟା ଟାଲି ଚିହ୍ନରେ କେତୋଟି? ନା, ପାଞ୍ଚଟି ଟାଲି ଚିହ୍ନ ଦିଆଯାଇଛି। ତାହେଲେ ବିକ୍ରି ହୋଇଥିବା କଣ୍ଢେଇ ସଂଖ୍ୟା ପିଲା କେତେ ହେବ? ନା, 5 ପଞ୍ଚା 25ଟି। ତାହେଲେ ଏଠି କେତେ ଟାଲି ଚିହ୍ନ ଦିଆଯାଇଛି? ନା, ପାଞ୍ଚଟି ଲେଖିବା। ପାଞ୍ଚଟି କଣ୍ଢେଇ ପାଇଁ ଗୋଟିଏ ଟାଲି ଚିହ୍ନ ହେଲେ 5 ଲେଖିବା। ସୋମବାର ସେହିଭଳି ଟାଲି ଚିହ୍ନ ସଂଖ୍ୟା ଦିଆଯାଇଛି ଚାରୋଟି। ତାହେଲେ କଣ୍ଢେଇ ସଂଖ୍ୟା କେତୋଟି? ନା, କଣ୍ଢେଇ ହେବ ଗୋଟିଏ ଟାଲି ଚିହ୍ନ ପାଇଁ 5 ହେଲେ ଚାରୋଟି ପାଇଁ ହେବ ଚାରି ପଞ୍ଚା 20, 20ଟି କଣ୍ଢେଇ। ତାହେଲେ କେତେଟା ଟାଲି ଚିହ୍ନ ଏପଟରେ ଲେଖିବା? ନା, ଚାରୋଟି। ମଙ୍ଗଳବାର ଦୁଇଟି ଟାଲି ଚିହ୍ନ। ତାହେଲେ ବିକ୍ରି ହୋଇଥିବା କଣ୍ଢେଇ ସଂଖ୍ୟା ହେବ 5 ଦୁନି 5 ଦୁନେ 10 ଏବଂ ଟାଲି ଚିହ୍ନ ସଂଖ୍ୟା 2। ବୁଧବାର ତିନୋଟି ଟାଲି ଚିହ୍ନ। ବିକ୍ରି ହୋଇଥିବା କଣ୍ଢେଇ ସଂଖ୍ୟା 5 ଗୁଣ 3 15ଟି ଏବଂ ଟାଲି ଚିହ୍ନ ସଂଖ୍ୟା ତିନୋଟି। ଗୁରୁବାର ସମ୍ପୂର୍ଣ୍ଣ ମୋଟେ ବିକ୍ରି ହୋଇନାହିଁ, ତେଣୁ ଶୂନ ଶୂନ ରହିବ। ବିକ୍ରି କଣ୍ଢେଇ ସଂଖ୍ୟା, ବିକ୍ରି ସଂଖ୍ୟା ଶୂନ, ଟାଲି ଚିହ୍ନ ସଂଖ୍ୟା ଶୂନ ରହିବ। ଶୁକ୍ରବାର ଗୋଟିଏ ଟାଲି ଚିହ୍ନ ଦିଆହେଇଛି, ଅର୍ଥାତ୍ ଶୁକ୍ରବାର ଦିନ ପାଞ୍ଚଟି କଣ୍ଢେଇ ବିକ୍ରି ହୋଇଛି ଏବଂ ଗୋଟିଏ ଟାଲି ଚିହ୍ନ ସଂଖ୍ୟା। ଶନିବାର ଦୁଇଟି ଟାଲି ଚିହ୍ନ, ଅର୍ଥାତ୍ ବିକ୍ରି ହୋଇଥିବା କଣ୍ଢେଇମାନଙ୍କ ସଂଖ୍ୟା 10 ଏବଂ ଟାଲି ଚିହ୍ନ ସଂଖ୍ୟା 2। ଶିକ୍ଷଣ କାର୍ଯ୍ୟ 3: ଶିକ୍ଷକ ପ୍ରତି ପାଞ୍ଚଟି କଣ୍ଢେଇ ପାଇଁ ଚିତ୍ର ନେଇ ଦୋକାନରେ ବିଭିନ୍ନ ଦିନରେ ବିକ୍ରି ହୋଇଥିବା କଣ୍ଢେଇର ସଂଖ୍ୟାକୁ ଚିତ୍ରଲେଖରେ ଦର୍ଶାଇ ସୂଚନା ଦେବେ। ଅର୍ଥାତ୍ ଏଠି ପାଞ୍ଚଟି କଣ୍ଢେଇ ପାଇଁ ଗୋଟିଏ ତାରକା ଚିହ୍ନ ଦିଆଯିବ। ବିକ୍ରି ହୋଇଥିବା କଣ୍ଢେଇ ସଂଖ୍ୟା ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର। ତାହେଲେ ଏଠି ପିଲା, ପୂର୍ବୋକ୍ତ କଣ୍ଢେଇ ସଂଖ୍ୟା ଯେଉଁ ବିକ୍ରି ହେଇଥିଲା ସୋମବାର, ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ସେମାନଙ୍କ ସଂଖ୍ୟାକୁ ନେଇ ଆମେ ଗୋଟିଏ ଷ୍ଟାର ଚିହ୍ନ ଦେବା, ଯେଉଁ ଷ୍ଟାର ଚିହ୍ନଟି ପାଞ୍ଚଟି କଣ୍ଢେଇକୁ ସୂଚିତ କରିବ। ତାହେଲେ ଜାଣିପାରିଲ ପିଲେ? ସୂଚନା ଅନୁସାରେ କାର୍ଯ୍ୟ କରିବ। ଯେମିତିକି ତୁମର ପିଲାମାନେ ଦେଖ, ତୁମର ରବିବାର ଦିନ 25ଟି କଣ୍ଢେଇ ବିକ୍ରି ହେଇଛି। ଯଦି 25ଟି କଣ୍ଢେଇ ରବିବାର ବିକ୍ରି ହେଇଛି, ତାହେଲେ କେତେଟା ଷ୍ଟାର ଚିହ୍ନ ଦିଆଯିବ? ଗୋଟିଏ ଷ୍ଟାର। ଗୋଟିଏ ଷ୍ଟାର ଚିହ୍ନ ପାଇଁ ପାଞ୍ଚଟି କଣ୍ଢେଇ। 25ଟି କଣ୍ଢେଇ ବିକ୍ରି ହୋଇଥିବାରୁ ତୁମର ଏଠି ଦେବ କେତୋଟି ଷ୍ଟାର ଚିହ୍ନ? ନା, ପାଞ୍ଚଟା। ସୋମବାର ବିକ୍ରି ହୋଇଥିବା କଣ୍ଢେଇ ସଂଖ୍ୟା ତୁମର 20ଟି। ଯଦି ଏଠି 20ଟି ଷ୍ଟାର, 20ଟି ବିକ୍ରି ହୋଇଛି, ତାହେଲେ ଷ୍ଟାର ଚିହ୍ନ ଦିଆଯିବ କେତେଟା ନା, ଯେହେତୁ ଗୋଟେ ଷ୍ଟାର ଚିହ୍ନ ପାଇଁ 5ଟି, ତାହେଲେ 5 4ଟି ଦେବ। ସେଇଭଳି ଅନ୍ୟ ଗୁଡ଼ିକ ପୂରଣ କରିବ ପିଲାମାନେ। ଶିକ୍ଷଣ କାର୍ଯ୍ୟ 4। ଗୋଟେ ବିଦ୍ୟାଳୟ ସ୍ୱାଧୀନତା ଦିବସର କାର୍ଯ୍ୟକ୍ରମ ବିଭିନ୍ନ କାର୍ଯ୍ୟରେ ଭାଗ ନେଇଥିବା ପିଲାମାନଙ୍କ ସଂଖ୍ୟାର ଏକ ସାରଣୀ ପ୍ରଦାନ କରିବେ। 5 ଜଣ ପିଲା ପାଇଁ ଗୋଟେ ଟାଲି ଚିହ୍ନ ନେଇ ପିଲାଙ୍କ ସଂଖ୍ୟାକୁ ଟାଲି ଚିହ୍ନ ଦ୍ୱାରା ସାରଣୀ ପୂରଣ କରିବା ପାଇଁ ଶିକ୍ଷକ ସୂଚନା ଦେବେ। ଅର୍ଥାତ୍ 5 ଜଣ ପିଲା ପାଇଁ ଗୋଟିଏ ଟାଲି ଚିହ୍ନ। ତେଣୁ ଏଠି ସ୍ୱାଧୀନତା ଦିବସରେ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ନା, ସ୍କୁଲ ହତା ସଫେଇ, ଶ୍ରେଣୀ ଗୃହ ପରିଷ୍କାର କରିବା, ମିଷ୍ଟାନ୍ନ ବଣ୍ଟନ କରିବା, ସାଂସ୍କୃତିକ କାର୍ଯ୍ୟକ୍ରମ, କ୍ରୀଡ଼ା ପ୍ରତିଯୋଗିତା। ତାହେଲେ ସ୍କୁଲ ହତା ସଫେଇ ପାଇଁ କାର୍ଯ୍ୟରେ ଭାଗ ନେଇଥିବା ପିଲାଙ୍କ ସଂଖ୍ୟା 55। ତାହେଲେ ଏଠି ଆମେ ଟାଲି ଚିହ୍ନରେ ଦର୍ଶାଇବା। କାର୍ଯ୍ୟରେ ଭାଗ ନେଇଥିବା ପିଲାମାନଙ୍କ ସଂଖ୍ୟାକୁ ଟାଲି ଚିହ୍ନରେ ଦର୍ଶାଇବା। ପିଲାମାନେ, ତୁମର 5 ଜଣ ପାଇଁ ଗୋଟେ ଟାଲି ଚିହ୍ନ। ତାହେଲେ ଏଠି ସୂଚନା ଦିଆଯାଇଛି 55 ପାଇଁ। ତାହେଲେ 55 5 ହରିଦେଲେ ପିଲା 11ଟି ଟାଲି ଚିହ୍ନ ଏଠାରେ ଉପସ୍ଥାପନା କରାଯିବ। ଶ୍ରେଣୀଗୃହ ପରିଷ୍କାର ପାଇଁ 30ଟି, 30 ଜଣ ପିଲା ସଂଖ୍ୟା ଦରକାର। ତାହେଲେ ଗୋଟେ ଟାଲି ଚିହ୍ନ କେତେଟା? ଗୋଟେ ପିଲା ପାଇଁ 5ଟି ହେଲେ ତାର ପିଲା 30ଟା ପାଇଁ କେତୋଟି ହେବ ନା 6ଟି। ମିଷ୍ଟାନ୍ନ ବଣ୍ଟନ 15, ତାହେଲେ 15 5 ହେଲେ ପାଇଁ 3ଟି ଟାଲି ଚିହ୍ନ। ସାଂସ୍କୃତିକ କାର୍ଯ୍ୟକ୍ରମ 25, 25ରେ 5 ହରିଲେ ପିଲା 5ଟି ଟାଲି ଚିହ୍ନ। କ୍ରୀଡ଼ା ପ୍ରତିଯୋଗିତା ପାଇଁ 35, 35ରେ 5 ହରିଲେ ପିଲା କେତେ ହେବ ନା 7ଟି ଟାଲି ଚିହ୍ନ ଦିଆଯିବ। ବର୍ତ୍ତମାନ ଯେ ଆମେ ଜାଣିଲେ ଯେ କିପରି ଟାଲି ଚିହ୍ନକୁ ନେଇ ଆମେ ଚିତ୍ରଲେଖରେ ଦର୍ଶାଇବା, ଚିତ୍ରଲେଖକୁ ନେଇ ଟାଲି ଚିହ୍ନରେ ଦର୍ଶାଇବା, ଟାଲି ଚିହ୍ନକୁ ନେଇ ହିସାବ କରିବା, ବସ୍ତୁ ସଂଖ୍ୟା ହିସାବ କରିବା। ତେବେ ସେହିପରି ଭାବରେ ଏକ ପ୍ରକଳ୍ପ କାର୍ଯ୍ୟ ଏଠାରେ ଦିଆଯାଉଛି। ଶିକ୍ଷକ ଛାତ୍ରଛାତ୍ରୀମାନଙ୍କୁ ସୂଚନା ଦେବେ ଯେ ସେମାନେ ଏକ ଫଳ ଦୋକାନକୁ ଯାଇ ଏକ ସପ୍ତାହରେ ବିକ୍ରି ହୋଇଥିବା ବିଭିନ୍ନ ଫଳ ଗୁଡ଼ିକର ପରିମାଣ ଓ ମୂଲ୍ୟ ବୁଝି ସଂଗ୍ରହ କରିବେ, ଚିତ୍ରଲେଖରେ ଦର୍ଶାଇବେ। ତାହେଲେ ପିଲାମାନେ, ତୁମେ କ'ଣ କରିବ ନା ଗୋଟେ ଫଳ ଦୋକାନ ଯିବ, ଆଉ ସେ ଫଳ ଦୋକାନରେ ସପ୍ତାହ 7 ଦିନ, ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ଏଇ 7 ଦିନରେ କେତେ ପରିମାଣର ଫଳ ଏବଂ କେଉଁ କେଉଁ ପ୍ରକାର ଫଳ, ସେଉ, କଦଳୀ, ଆମ୍ବ, ନଡ଼ିଆ, ଏସବୁ ଭିତରୁ କେତେ ଲେଖା ବିକ୍ରି ହେଇଛି, କେଉଁ ବାରରେ କେତେ ବିକ୍ରି ହୋଇଛି ଏବଂ ମୂଲ୍ୟ ବୁଝି ତାକୁ ଚିତ୍ରଲେଖରେ ଉପରୋକ୍ତ ଚିତ୍ର ଲେଖ ଯେଉଁଭଳି ଦର୍ଶାଯାଇଛି ସେଇଭଳି ଭାବରେ ଦର୍ଶାଇ କରି ଆଣିବ। ଧନ୍ୟବାଦ।